ବ୍ୟାକ୍ ମାଇ ଚ୍ୟାନେଲ୍ ଗୁଡ଼୍ ମର୍ଣ୍ଣିଂ ଅଲ୍ ହୁ ଗାଇସ୍। ଆପଣମାନଙ୍କର ଡିମାଣ୍ଡ ଥିଲା ଯେ କାଠଗଡ଼ା ସାହିରେ ମୁଁ ଆପଣମାନଙ୍କୁ ଗଣେଶ ମୂର୍ତ୍ତି ଦେଖାଇବି କେମିତି ତିଆରି ହେଉଛି ଆଣ୍ଡ କ'ଣ କ'ଣ ସବୁ ହେଉଛି। ତ ପହରଦିନ ଗଣେଶ ଠାକୁର, ତ ଆପଣମାନଙ୍କ ଡିମାଣ୍ଡ ପାଇଁ ତ ମୁଁ ବାହାରିଛି ଏବେ ଗଣେଶ ଠାକୁର ମୂର୍ତ୍ତି କେମିତି ତିଆରି ହେଉଛି। ଚାଲନ୍ତୁ କାଠଗଡ଼ା ସାହିରେ ଯିବା ଆଣ୍ଡ ଆପଣମାନେ ବ୍ଲଗ୍ରେ ଥାନ୍ତି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଆପଣମାନେ ଦେଖାହେବ କାଠଗଡ଼ା ସାହିରେ। ଏ ଆମେ ପହଞ୍ଚି ଗଲୁ କାଠଗଡ଼ା ସାହି ମୂର୍ତ୍ତି, ତ ଏଇଠୁ ଆରମ୍ଭ ହେଉଛି କ'ଣ ବଡ଼ ବଡ଼ ମୂର୍ତ୍ତି ବଡ଼ ନୁହଁ, ମାନେ ଆହୁରି ଅଛି ସିଆଡ଼େ ବି ଭିତରେ ବଡ଼ ବଡ଼ ନା। ଏଇ ଏଇଟା କିନ୍ତୁ ବଡ଼ଟା ଅଛି ସବୁଠାରୁ, ଇଆଡ଼ୁ ବଡ଼ ଅଛି। ଆଉ ଗୋଟେ ଅଛି, ଏଇଟା ହେଇନି ନା, ହଳଦିଆଟା ହଳଦିଆଟା ହେଇଛି ହେଇନି, ଆହୁରି ଅଛି ନାଇଁ। ବହୁତ ସୁନ୍ଦର ସୁନ୍ଦର ବନା ହଉଛି ଏଠି, ବହୁତ ପ୍ରଚୁର। ମତେ ଏଇ ମୂଷା ଦେଖିଲେ ଏତେ ଲୋଭ ଲାଗୁଛି, ମୂଷା ପୁରା ପରଫେକ୍ଟ କରିଛନ୍ତି ନା। ଏଇଟା ଆମ ସ୍କୁଟି ବେଳେ ଯିବ ଆମର। ଏଇ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଆର ଷ୍ଟାର୍ଟିଂ ଆପଣମାନେ ଶୁଣିବେ 15,000 ଷ୍ଟାର୍ଟିଂ, ଯେଉଁଟାକି ବହୁତ ବଡ଼ ବଡ଼ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର। ଆ ପ୍ରାଇସ୍ ଅଛି 22,000-23,000, ଯେଉଁଟାକି ସଭା ଉପରେ ଅଛି, ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର, ଆପଣମାନେ ବିଲିଭ୍ କରି ହେଉଛି ସବୁଠାରୁ ବଡ଼ ବଡ଼ ମୂର୍ତ୍ତି। ତ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ମୂର୍ତ୍ତି ଆଣି ଏତିକି ଅଛି ନା, ଇଏ ସବୁଠାରୁ ବେଷ୍ଟ ମୂର୍ତ୍ତି ନା, ଏତିକି ଅଛି ବେଷ୍ଟ, ଇଏ ସବୁଠାରୁ ବେଷ୍ଟ ମୂର୍ତ୍ତି ହବ। ଆଣ୍ଡ ଆପଣମାନେ ବିଲିଭ୍ ବି କରିପାରିବେନି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଇ ତିଆରି ହୁଏ ଆଣ୍ଡ ବହୁତ ସୁନ୍ଦର ଭାବରେ ବନା ହେଉଛି। ତ କଲର୍ ବି ଷ୍ଟାର୍ଟିଂ ଆରମ୍ଭ ବି ହେଇନି, ତ ମୁଁ ଆପଣମାନଙ୍କୁ ବି କେବଳ ଆପଣମାନଙ୍କ ଡିମାଣ୍ଡ ପାଇଁ ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କେମିତି ହେଉଛି ଦେଖାଉଛି। ଆପଣମାନେ କଲର୍ ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର୍ ବି ତିଆରି ଭାବରେ ଠାକୁରଙ୍କୁ ସୁନ୍ଦର ଭାବରେ ବନା ହେଉଛି ଆଣ୍ଡ ଜଗନ୍ନାଥଙ୍କ ମୂର୍ତ୍ତି, କୃଷ୍ଣଙ୍କ ମୂର୍ତ୍ତି, ବହୁତ ଅବତାର ମୂର୍ତ୍ତି ଆପଣ ପାଇବେ ସବୁ ନା। ବହୁତ ବଢ଼ିଆ ହେଇଛି, ଏସବୁ ବଡ଼ ବଡ଼ ମୂର୍ତ୍ତି ଗୁଡ଼ା ହେଇଛି ତ ଏପର୍ଯ୍ୟନ୍ତ କ୍ଲିୟର୍ ମାନେ ବିକ୍ରି ହେଇନି ହାତ ମା। ଏଇଠି ଗୋଟେ ଭାଇଆ ମୂର୍ତ୍ତି ତିଆରି କରିଥିଲେ, ଯେମିତି ମହାରାଜର ମୂର୍ତ୍ତି, ଯେଉଁଟାକି ସୁନ୍ଦର ଲାଗୁଥାଏ ଆଣ୍ଡ ତାପରେ ଆଉ ଗୋଟେ ଦେଖୁଥିବେ ଲିଙ୍ଗରାଜର ଆଣ୍ଡ କୃଷ୍ଣଙ୍କ ଠାକୁର, ବହୁତ ଶିବ ଠାକୁରଙ୍କର ବହୁତ ନୂଆ ନୂଆ ଅବତାରର ମୂର୍ତ୍ତି। ଏବେ କାମ ବି ଚାଲିଛି ଆଣ୍ଡ ସକାଳେ ପାଇଲେ ପୁଣି ତାପରେ ଦିନ ମୂର୍ତ୍ତି ପୂଜା ଆରମ୍ଭ ହେବ, ତ ସେଇଥିପାଇଁ କାମରେ ବହୁତ କିଛି ବ୍ୟସ୍ତ ଲାଗିଛନ୍ତି ଭାଇମାନେ। ଆଉ ଏଇ ତ ବହୁତ ସୁନ୍ଦର ମୂର୍ତ୍ତି, ଏଇ ଯେଉଁ ସୁନ୍ଦର ମୂର୍ତ୍ତିଟା ମୁଁ ପଚାରି ପ୍ରାଇସ୍, ଆ ପ୍ରାଇସ୍ ଥିଲା ପାଖାପାଖି 18,000 ପାଖାପାଖି ଆଣ୍ଡ ଆର କାରୁକାର୍ଯ୍ୟ ଆପଣମାନେ ଦେଖିବାକୁ ବ୍ଲୁରେ ବହୁତ ସୁନ୍ଦର ହେଇଥିଲା, ଆଉ ଏତେ ସୁନ୍ଦର ହେଇଥିଲା କି ଆହୁରି ଫିନିସିଂ ବି କାମ ସରିନଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଏଠି ବି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ମୂର୍ତ୍ତି ବି ତିଆରି ଚାଲିଛି। କାଠଗଡ଼ା ସାହିରେ ପ୍ରତ୍ୟେକ ଘରରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ଯେମିତି କୌଣସି ଗୋଟେ ଘରେ ବି ଏମିତି ନାହିଁ ଯେ ଘରେ ମୂର୍ତ୍ତି ତିଆରି ହେଉନି ଠାକୁରଙ୍କର। ଏଇଠି ତ ବିନା ଠାକୁରଙ୍କର ମୂର୍ତ୍ତି ବି ଆରମ୍ଭ ହେଉଛି ଏପର୍ଯ୍ୟନ୍ତ, ଆଉ ଦୁଇ ଦିନ ସମୟ ଅଛି, ତ ଏପର୍ଯ୍ୟନ୍ତ ଗଣେଶ ଠାକୁର ବି କମ୍ପ୍ଲିଟ୍ ହେଇନି, ତ ଡିଫରେଣ୍ଟ ଭାବରେ ଆପଣମାନେ ଦେଖିପାରୁଥିବେ ଗଣେଶ ଠାକୁର ମୂର୍ତ୍ତି ତିଆରି ଚାଲିଛି ଆଣ୍ଡ ବହୁତ ସୁନ୍ଦର ଭାବରେ ଚାଲିଛି, ମୋତେ ତ ବହୁତ ସୁନ୍ଦର ଲାଗୁଥାଏ ଆଣ୍ଡ ପ୍ରାଇସ୍ ତାଙ୍କ ଷ୍ଟାର୍ଟିଂ ହୁଏ 1,000 ଅଛି, 1,200 ଅଛି, 800 ଅଛି, ବହୁତ କମ୍ କମ୍ ପ୍ରାଇସ୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଅଛି, ଭିଜିଟ୍ ବି କରିପାରିବେ କାଠଗଡ଼ା ସାହି ଭିତରେ, ପ୍ରତ୍ୟେକ ଘରରେ ମୂର୍ତ୍ତି ତିଆରି ହେଉଛି, ବହୁତ କମ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ତ ଏବେ ବର୍ତ୍ତମାନ କଲର୍ ବି ଚାଲିଛି, ଦେଖିପାରୁ ଆପଣମାନେ ଦେଖିବେ ବହୁତ କାଇଣ୍ଡଲି ଲୋକ ଅଛନ୍ତି, ଭିତରକୁ ବି ଆଲାଉ କରୁଛନ୍ତି, ଠାକୁର ଦେଖ କିଛି ନାହିଁ, ଫଟୋ ଉଠାଅ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସୁନ୍ଦର ଠାକୁର ସବୁ ହେଇଛି, ବହୁତ ମୂର୍ତ୍ତି ଆଣ ଆମେ ଭିତରକୁ ପହଞ୍ଚିବୁ, ଆହୁରି ଭିତରକୁ ଯିବାର ଅଛି, ଚାଲ ଆପଣମାନେ ଦେଖେଇବୁ କଥା ଯେ ଗଳି ଗଳି ଭିତରେ ପଶିକି ଆପଣ ସବୁ ମୂର୍ତ୍ତି ଦେଖିପାରିବେ, କିଛି କହିବେନି ଆପଣମାନେ ଆସି ଦେଖିପାରିବେ, ବହୁତ ସୁନ୍ଦର ଅଛନ୍ତି, କୋପରେଟ୍ ଲୋକ ଅଛନ୍ତି। ଦେଖିଲୁଣୁ ବହୁତ ହୋଇଥିଲା ବେଷ୍ଟ ବେଷ୍ଟ ଠାକୁର ଆମର, ସେଇଟା 1700 ସେଇଟା 2600।
জগন্নাথ বিক্রি হয়েছে ছবিশ টাকা ছবিশ টাকা বহুত ভাল লাগছে বলতে অধিক রেট চমকি বড়া হয়েছি এখানে সব কাম গুড়া বন্ধ আছে হয়নি আহরি হব ভিতরে ঠাকুর এই পচারছি কত টাকা ভিতরে ঠাকুর নব বাট আমি ঠাকুর নপাই আসছি আপনার দেখা ব্লগটা আসছিল সো আপনার দেখাইলু সো চালু ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇବି କାଠଡ଼ାସାରେ ପ୍ରତ୍ୟେକ ମୂର୍ତ୍ତି ମୁଁ ଦେଖିଲି କିନ୍ତୁ ଏଇ ଯେଉଁ ଗଣେଶ ଠାକୁରଟା ମୂର୍ତ୍ତି ଜଗନ୍ନାଥଙ୍କ ବେଶରେ ହେଇଥିଲା ସବୁଠାରୁ ବେଷ୍ଟ ହେଇଥିଲା ମୋତେ ଏତେ ବହୁତ ଭଲ ଲାଗୁଥିଲା ଭଲ ଲାଗୁଥିଲା କାରଣ ଏ ସୁନ୍ଦର ଠାକୁର ମୂର୍ତ୍ତି ଭାବରେ ଜଗନ୍ନାଥଙ୍କ ବେଶରେ ହେଇଥିଲା ତ ମୁଁ ଭାବିଲି ତାଙ୍କ ପ୍ରାଇସ୍ କେତେ ଆ ପ୍ରାଇସ୍ ପାଖାପାଖି ହେଇଗଲା 3000 ଟଙ୍କା କାହିଁକି ଏଇ ସେମିତି ସୁନ୍ଦର ଭାବରେ ବନା ହେଇଛି ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ସବୁ ଜିନିଷ କିଣାକିଣି ପଡ଼େ ଏଇଠି ନା ଆପଣମାନଙ୍କୁ ଆମେ ଦେଖିଥିଲୁ କାଠଗଡ଼ା ସାହିର ଆପଣମାନଙ୍କ ଡିମାଣ୍ଡ ଥିଲା ଯେ ସବୁ ଠାକୁର ଦେଖିବା ପାଇଁ ସବୁ ଠାକୁର ଦେଖାଇଦେଲି ସୋ ଆଇ ହୋପ୍ ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସିବ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଇଭିନ୍ ଦେଖା ହେବ ପୁଣି ଆପଣମାନଙ୍କ ନ୍ୟୁ ଡିମାଣ୍ଡରେ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ଭଲ ଦରକାର ହେବ ତ ଥ୍ୟାଙ୍କସ୍ ଫର୍ ୱାଚିଂ